ମୁଁ ଆଡ଼ଭୋକେଟ୍ ଜ୍ଞାନରଞ୍ଜନ ବେହେରା କହୁଥିଲି, ଲେନ୍ ୱାନ୍ରେ ମୁଁ ରହୁଛି, ବହୁତ ଦିନ ହେଲା ରହିଲୁଣି ଆମେ ସବୁ। ଆଉ ଏଠି ମ୍ୟୁନିସିପାଲିଟି ସେ ଯେଉଁ ରୋଡ଼୍ଟା ଏକଦମ ଏନକ୍ଲୋଜ୍ କରିକି ସେ ଡଷ୍ଟବିନ୍ ଏରିଆ ଇଏ କରୁଛି, ସେ ତାଦ୍ୱାରା ବହୁତ ଲୋକ ପିଲାମାନେ ଆଫେକ୍ଟ କରୁଛନ୍ତି, ଆଉ ଲୋକମାନେ ଗନ୍ଧରେ ବି ରହିପାରୁନାହାନ୍ତି ଏଠି। ବହୁତ ଥର ଆମେମାନେ ସବୁଯାକ BMCକୁ ଜଣେଇଲୁଣି, ସମସ୍ତଙ୍କୁ ଜଣାଉଛୁ, କି ଅଥରିଟି ତା ପ୍ରତି କିଛି ଷ୍ଟେପ୍ସ ନେଉନାହାନ୍ତି। ତେଣୁକରି ମୋର ଅନୁରୋଧ, BMC ଯଥାଶୀଘ୍ର ଏ ରୋଡ଼୍ରୁ ଆମର ଏଇ ଯେଉଁ ଡଷ୍ଟବିନ୍ ହେରିକା ରଖିଛି, ସେ ଡଷ୍ଟବିନ୍ ହେରିକା ଉଠେଇକି ରୋଡ଼୍ଟାକୁ କ୍ଲିୟର କରି ଲୋକମାନେ ଯାତାୟାତ ପାଇଁ ସୁବିଧା ହେବ। ଆଉ ମସ୍କିଟୋ ହେରିକା ଏଠି ମାନେ ଆଉ ଗନ୍ଧ ହେରିକା ହେବ, ଲୋକମାନେ ମାନେ ଭଲରେ ରହିବେ। ଆମେ ଓଲ୍ଟନ୍ ଅନନ୍ତନଗର ଲେନ୍ ୱାନ୍ରେ ରହୁଛୁ। ମୁଁ ହେଉଛି ଇନ୍ଦିରା ପାତ୍ର। ଆମେ ଏଠି ଯେତିକି ଫ୍ୟାମିଲି ରହୁଛୁ, ଦୁଇ ଦୁଇଟା ସ୍କୁଲ୍ ଅଛି, କିନ୍ତୁ ଏଠି ଡ୍ରେନେଜ୍ ସୁବିଧା ନାହିଁ, ପାଣି ବହୁତ ଅସୁବିଧା, ପାଣିର ଅସୁବିଧା ବହୁତ। ଆଉ ଏଇ ଯେଉଁ ଗନ୍ଧ ହେଉଛି ରହିବନି, ଆଉ ଏଇ ଯେଉଁ ଡଷ୍ଟବିନ୍ ରହିବା ଷଣ୍ଢ କୁକୁର ଏଠି ରହୁଛନ୍ତି, ଲୋକ ଯିବା ଆସିବା ବି ଡରୁଛନ୍ତି ବହୁତ। ତେଣୁକରି BMCକୁ ଗୋଟେ ଅନୁରୋଧ, ସେମାନେ ଏଇଟାକୁ ଉଠାନ୍ତୁ। ମୁଁ ହେଉଛି ସୁଭାଷ ଚନ୍ଦ୍ର ପାତ୍ର, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଏ ରହୁଛି ଅନନ୍ତନଗର ଲେନ୍ ୱାନ୍ରେ। ଆମର ଲେନ୍ ୱାନ୍ରେ ଯେତିକି ସବୁ ସିନିୟର ସିଟିଜେନ୍ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ଏଇ ପାଖରେ ଡ୍ରେନ୍ ଫେସିଲିଟି ନାହିଁ, ସମସ୍ତଙ୍କ ଘରେ ସୋକ୍ ପିଟ୍ ଓଭରଫ୍ଲୋ ହୋଇକରି ରୋଡ଼୍କୁ ଆସୁଛି। ଏଇଠି ଦୁଇ ଦୁଇଟା ସ୍କୁଲ୍ ଅଛି, ଗୋଟେ ପିଲାମାନଙ୍କର ସ୍କୁଲ୍ କିଡ଼୍ସ ସ୍କୁଲ୍ ଗୋଟେ ଅଛି, ଆଉ ଗୋଟେ ପ୍ରାଇମେରୀ ସ୍କୁଲ୍ ଅଛି। କିଡ଼୍ସ ସେଇ ଯେଉଁ ଡ୍ରେନ୍ରେ ଓଭରଫ୍ଲୋ ହୋଇକରି ପାଣି ଆସୁଛି ରୋଡ଼୍କୁ ବାରମ୍ବାର, ସେଇଥିରେ ମସ୍କିଟୋ ହେଉଛି, ମଶା ହେଉଛନ୍ତି, ପିଲାମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ହାଜାର୍ଡ଼ ହେଉଛି। ୟା ପ୍ରତି କୌଣସି ସରକାରୀ କର୍ମଚାରୀ ଦୃଷ୍ଟି ଦେଉନାହାନ୍ତି। ଆମେ ଏଭେନ୍ ଯାଇକରି BMC କମିଶନର ପାଖକୁ ଲେଖିଲୁଣି, ଆଉ ତାଙ୍କର ମନ୍ତ୍ରୀଙ୍କୁ ଦେଖା କଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର କୌଣସି ପ୍ରକାର ପ୍ରତିକାର ହୋଇପାରୁନି। ତେଣୁ ଆଶା ରିକ୍ୱେଷ୍ଟ କରୁଛୁ ଯେ କନ୍ସର୍ଣ୍ଣ ଅଥରିଟିକି ଅନ୍ତତଃ ଡ୍ରେନ୍ଟା ଯଥାଶୀଘ୍ର ଏଠୁ ଆରମ୍ଭ କରନ୍ତୁ। ଆମର ଏଇଠି ଗୋଟେ ପ୍ଲେ ସ୍କୁଲ୍ ଅଛି, କେଡ୍ରେସ୍ ଟୁ କ୍ରେୟନ୍ସ। ଏଠି ମାନେ ଆମର ମୁଁ ସେଇଠି ଟିଚର୍ ଅଛି। ଆମର ପିଲାମାନଙ୍କର ଆମର ଟିକେ ଡ୍ରେନେଜ୍ ସୁବିଧା ନାହିଁ, ପିଲାମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି ବର୍ଷା ଦିନେ। ଆଉ ପିଲାମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି, ମାନେ ମଶା ଫସା ହେଉଛନ୍ତି, ମାଛି ହେଉଛନ୍ତି, ପିଲା ପ୍ୟାରେଣ୍ଟସ୍ ବି ଗାଡ଼ି ଫାଡ଼ି ଆସିପାରୁନି, ପ୍ୟାରେଣ୍ଟସ୍ ବି ଦୂରରେ ପିଲାମାନଙ୍କୁ ଛାଡ଼ୁଛନ୍ତି, ଆମେ ତାଙ୍କୁ ଧରିକିନା ଆଣୁଛୁ। ଜାଣୁଛୁ ଯେ ଏଠି ଜଳ ସମସ୍ୟାଟା ରହିଛି ଦୀର୍ଘ ଦିନ ଧରି, ବର୍ଷା ଯେତେ ଦିନ ଦୀର୍ଘ ଦିନ ଧରି ମାନେ ଏ ବର୍ଷା ପାଣି ଆମର ଲାଗି ରହୁଛି। ତଥାପି ଆମେ ବହୁତ ରିକ୍ୱେଷ୍ଟ କରିସାରିଲୁଣି ଏଠିକାର କର୍ପୋରେଟର୍ ହୁଅନ୍ତୁ ବା ଯେ ବଡ଼ ଲୋକମାନେ କୌଣସି ସରକାରୀ ଅନୁଷ୍ଠାନର ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିଛୁ, କିନ୍ତୁ ଏହାର କୌଣସି ବି ସମାଧାନ ହୋଇପାରିନି। ତ ଯାହାଫଳରେ କି ଛୋଟ ପିଲାମାନେ ଆମର ବହୁତ ହଇରାଣ ହେଉଛନ୍ତି, ଆଣ୍ଠିଏ ପାଣି ଏଠି ଜମିକି ରହୁଛି।